ନମସ୍କାର, ଆଉ ଗୋଟିଏ ହାରଭେଷ୍ଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କ'ଣ ମୁଁ ହାରଭେଷ୍ଟ କରୁଛି ଦେଖନ୍ତୁ। ଏଇଟା ହେଲା କୋଶଳା ଶାଗଟା। ଏଇଟା 25ରୁ 30 ଦିନ ହେଇଗଲାଣି ପକାଇବାର। ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ କାଟି ନେଲି। ପୁରା ମୂଳରୁ ବାହାର କଲିନି, କାଟି ନେଲି। କାହିଁକି ନା କାଟି ନେଲେ ଆଉ ଥରେ ଦୁଇଥର ବାହାରିବ, ଶାଗ ଖାଇପାରିବା। ଆଉ ଉପାଡ଼ି ଦେଲେ ଆଉ ଆଉ ହେବନି, ପୁଣି ଆପଣଙ୍କୁ ଆଉ ଥରେ ମଞ୍ଜି ପକାଇବା ପାଇଁ ପଡ଼ିବ। ଦୁଇଟା ଗ୍ରୋ ବ୍ୟାଗ୍ରେ ପକାଇଥିଲି, ଆମ ଦୁଇ ଜଣଙ୍କ ପାଇଁ ଯଥେଷ୍ଟ ଥିଲା। ଆଉ ପାଳଙ୍ଗଟା ବି ମୁଁ ଥରେ କାଟି ନେଇଥିଲି, ଏଇଟା ସେକେଣ୍ଡ ଟାଇମ୍ କାଟୁଛି। ଆଉ ହୁଏତ ଆ ପରେ ଆଉ ଥରେ ବାହାରିପାରେ, ସେଥିପାଇଁ ମୁଁ କାଟିକି ନେଉଛି। ତାପରେ ଲଙ୍କା ବହୁତ ପାଚି ଯାଇଥିଲା। ସେ ଲଙ୍କା ଗୁଡ଼ା ବି ମୁଁ ସବୁ ବାହାର କରିନେଲି। ବହୁତ ଗୁଡ଼ା ପାଚି ଯାଇଥିଲା, ଚାରିଟା ପାଞ୍ଚଟା ଗଛ ବହୁତ ଗୁଡ଼ା ପାଚି ଯାଇଥିଲା। ତାପରେ ଗଲି ବାଇଗଣ ଗଛ ପାଖକୁ। ବାଇଗଣ ଆଉ ବଡ଼ ହେଉନି, ତାକୁ ଟିକେ ଖତ ଦେବା ପାଇଁ ପଡ଼ିବ। Thanks for watching, bye bye.